ସତ୍ୟପାଠର ପର୍ଦ୍ଦାଫାସ୍। ବିଡିଏସ୍ ମହାଦୁର୍ନୀତିରେ ତାତିଲେ ଲୋକେ, ଭିଡିଓଙ୍କ ଭୁଲ ତଥ୍ୟ ପାଇଁ ଫସିଲେ ଏମ୍ଆଇ। ଯାଞ୍ଚ ବେଳେ ଆସିଲା ସତ, ଛାତିବାତି ଘରକୁ କୋଠା ଘର ବୋଲି ଦର୍ଶାଇଥିଲେ ଭିଡିଓ ସ୍ମିତା ରଥ। ଧର୍ମଶାଳା ବିଡିଏସ୍ ମହାଦୁର୍ନୀତିରେ ତାତିଲେ ଲୋକେ, ଭିଡିଓ ସ୍ମିତା ରଥ ଯେଉଁ ହିତାଧିକାରୀଙ୍କ ମିଛ ତଥ୍ୟ ଦେଇ ସେମାନଙ୍କ ରାସନ କାର୍ଡ କାଟିଥିଲେ ସେମାନେ ଆଜି ଘେରିଛନ୍ତି ଯାଞ୍ଚ ପାଇଁ ଯାଇଥିବା ଏମ୍ଆଇଙ୍କୁ। ଏ ଦୃଶ୍ୟ ହେଉଛି ମହିଷାର ପଞ୍ଚାୟତ ରମ୍ପେଇ ଗାଁର। ଏହି ଗାଁର ସୋମଲତା ବିଶ୍ୱାଳଙ୍କ ଦୁଇ ବଖରା ଛାତିବାଟି ଘର ରହିଛି। ହେଲେ ଧର୍ମଶାଳା ବିଡିଓ ସ୍ମିତା ରଥ ହାଇକୋର୍ଟରେ ଦାଖଲ କରିଥିବା ସତ୍ୟପାଠରେ ସୋମଲତାଙ୍କର କୋଠା ଘର ଅଛି ବୋଲି ଦର୍ଶାଇଛନ୍ତି। ଏହି କାରଣରୁ ତାଙ୍କର ରାସନ କାର୍ଡ କଟାଯାଇଥିବା ସତ୍ୟପାଠରେ ଉଲ୍ଲେଖ ଥିଲା। ଆଜି ଏମ୍ଆଇ ଯାଞ୍ଚ ପାଇଁ ଯାଇଥିବା ବେଳେ ତାଙ୍କୁ ଘେରିଥିଲେ ସ୍ଥାନୀୟ ଲୋକେ। ବିଡିଓ ସ୍ମିତା ରଥ କିଭଳି କୋଠା ଘର ଅଛି ବୋଲି କହିଲେ ଏବଂ ସେ ନିଜେ ଆସି ଯାଞ୍ଚ କରନ୍ତୁ ବୋଲି ଦାବି କରିଥିଲେ। ଏହି ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ବହୁ ଯୁକ୍ତିତର୍କ ପରେ ମଧ୍ୟ ଏମ୍ଆଇ ସେହିଠାରେ ଅଟକି ରହିଥିଲେ। ପ୍ରାୟ ଦିନ ତିନିଟା ବେଳେ ଜେନାପୁର ଥାନାରୁ ଆଇଆଇସି ସେଠାରେ ପହଞ୍ଚି ଧର୍ମଶାଳା ଏମ୍ଆଇଙ୍କୁ ଉଦ୍ଧାର କରି ଆଣିଥିଲେ। ଆମ ପୁଅ କହିଛନ୍ତି ଛଅ ବଖରା ଘର, ଆଉ ତାଙ୍କର ଛଅ ବଖରା କୋଠା ଘର, ଆଉ ସେଇ ଯେଉଁ କଟେ ଦେଇଛନ୍ତି, ଆଉ ଦେଖୁଛ ତ ଆମର ରୋଷେଇ ଚାଳ ଘର, ଆଉ କେଉଁଠି ଆମର ଛଅ ବଖରା ଘର ଅଛି, ତ ଆମ କାର୍ଡ଼ କଟେଇ ଦେଇଛନ୍ତି। ଭିଡ଼ିଓ ମହାଶୟ ନିଜେ ଆସି ଗ୍ରାଉଣ୍ଡ ଜିରୋରେ ଦେଖନ୍ତୁ ତାଙ୍କର ଇଏ ଲୋକ କେଉଁ ଅବସ୍ଥାରେ ଚଳୁଛନ୍ତି, ଯିଏକି ଦିନେ ନ ଖାଇଲେ ଦିନେ ନ ଖଟିଲେ ସିଏ ଉପାସରେ ରହୁଛନ୍ତି, କିନ୍ତୁ ସେ ଭଳିଆ ଲୋକଙ୍କର ରାସନ କାର୍ଡ଼କୁ କାଟି ଦିଆଯାଉଛି, ଏହା କୌଣସି ଷଡ଼ଯନ୍ତ୍ର ଆ ଭିତରେ ଲୁଚି ରହିଛି ମୋର ଯାହା ଅନୁମାନ, କୌଣସି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବା ଷଡ଼ଯନ୍ତ୍ର ଲୁଚି ରହିଛି। ମୁଁ ଟିକେ ଆସିଥିଲି ଯେଉଁ ହାଇକୋର୍ଟ ଡାଇରେକ୍ସନରେ ଗୋଟେ ଇନକ୍ୱାରୀ କରିବାକୁ, ସେ ଲୋକମାନେ ମତେ କହିଲେ ଯେ ଆପଣ ଇନକ୍ୱାରୀ କରନ୍ତୁ, ଆମେ ଆପଣଙ୍କୁ ଅଟକ ରଖିବୁ, ଭିଡିଓ ଆଇଲେ ଛାଡ଼ିବୁ। ଧର୍ମଶାଳାରେ ବିଡିଏସ୍ କେଳେଙ୍କାରୀର ପର୍ଦ୍ଦାଫାସ କରିଥିଲା ଅର୍ଗସ୍ ନ୍ୟୁଜ୍। କିଭଳି ଗରିବଙ୍କ ସ୍ୱାର୍ଥହାନି ହୋଇଛି ତାର ପ୍ରମାଣ ବି ଦେଖାଇଥିଲୁ। ଧର୍ମଶାଳା ବିଡିଓ ମିଛ ସତ୍ୟପାଠ ଦାଖଲ କରିଥିଲେ ହାଇକୋର୍ଟରେ, ଯେଉଁଥିରେ ଯୋଗ୍ୟ ହିତାଧିକାରୀଙ୍କୁ ଅଯୋଗ୍ୟ ଦର୍ଶାଇଥିଲେ। ଯାହାର ଚାଳ ଛପର ଘର ରହିଛି ତାର କୋଠା ଘର ଦର୍ଶାଇ ରାସନ କାର୍ଡ କଟା ଦେଇଥିଲା। ଏହି ଘଟଣାରେ ବିଡିଓ ସ୍ମିତା ରଥଙ୍କ ସହ ଜିଲ୍ଲା ପ୍ରଶାସନ ଓ ଧର୍ମଶାଳା ବିଜେଡି ବିଧାୟକ ପ୍ରଣବ ବଳବନ୍ତ ରାୟ ଏବେ ସନ୍ଦେହ ଘେରରେ। ଧର୍ମଶାଳାରୁ ଆନନ୍ଦ ମହାରଣାଙ୍କ ରିପୋର୍ଟ, ଦର୍ଗଷ୍ଟ ଟିଭି।